तुम सबको दौड़ाएगा और मुंह दिया पूरा हिंदुस्तान तो तेरा मुंह अगर मेरा बस चले तो एक एक हिंदुस्तानी को गोली से उड़ा दूं। किन हिंदुस्तानियों को गोली से उड़ाएंगे आप लोग? हम हिंदुस्तानियों की वजह से आप लोगों का वजूद है। दुनिया जानती है कि बंटवारे के वक्त हम लोगों ने आप लोगों को 65 करोड़ रुपए दिए थे, तब जाकर आपके सर पर तरपाल आई थी। बरसात से बचने की हैसियत नहीं और गोलीबारी की बात कर रहे हैं आप लोग? तुम दूध मांगोगे, हम खीर देंगे। तुम कश्मीर मांगोगे, हम खीर देंगे। की औलाद नहीं, भरतवंश के इस पानी की है तुमको पहचान नहीं। पाकिस्तान ये कान खोल कर सुन ले कि अब की जंग छिड़ी तो सुन ले, नाम निशान नहीं होगा, कश्मीर तो होगा लेकिन पाकिस्तान नहीं होगा। देश अगर हो गया खड़ा तो त्राही त्राही मच जाएगी, पाकिस्तान के हर कोने में महाप्रलय आ जाएगी। क्या होगा अंजाम तुम्हें इसका अनुमान नहीं होगा, कश्मीर तो होगा लेकिन पाकिस्तान नहीं होगा। मोड़ बदल कर लाहौर से गुजरेगी गंगा, इस्लामाबाद की छाती पर लहराएगा भारत का झंडा। फिर सदियों सदियों तक जिन्ना जैसा शैतान नहीं होगा, कश्मीर तो होगा लेकिन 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 जेन वातावरण अच्छे आमर शहीद मान जेन प्रकार आतंकवादी माने पाकिस्तान रु प्रोहन पाई करी आमर देश रे जेन आतंकराज सृष्टि करछन, आज सारा देश रे क्रोधर निया जलुचे। जेनटा कि समस्ते चाहुचन आमर जेन 44-45 जन शहीद हिछन जवान तांकर आत्मा शांति लागि आमर भारतीय प्रधानमंत्री नरेंद्र मोदी को आमर समस्त देशवासींकर समर्थन अच्छे। से जेन भी पदक्षेप नेबे ସେ ପଦକ୍ଷେପରେ ଆମେ ସମସ୍ତେ ତାଙ୍କ ସାଥ ଅଛୁ, ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରମୁ। ଆମକୁ ଏଇ ଆତଙ୍କବାଦୀ ଆଜ ଯେନ୍ ପ୍ରକାର ବାତାବରଣ କରିକି ଆମ ଦେଶକେ ଖଣ୍ଡ ବିଖଣ୍ଡ କରବା ଲାଗି ଚାହୁଁଛନ୍, ସେଥିର୍ଲାଗି ଯେନ୍ ଯୁଦ୍ଧ ବି ହଉ ଯାହା ବି ହଉ, ଆଜି ଆମର ସାରା ଭାରତର ଲୋକମାନେ ଆମର ଗାଁ ଗହଳିରୁ ବି ଆମକୁ ଦରକାର ପଡ଼ିଲେ ଆମେ ତାଙ୍କର ସଙ୍ଗେ ଯିମୁ ଆଉ ଆମେ ଲଢ଼ମୁ ଆଉ ଆମର ଶହୀଦମାନଙ୍କର ଆତ୍ମାର ଶାନ୍ତି କାମନା କରମୁ। ବିସ୍ଫୋଟ କରିଛେ ସେଥିର୍ଲାଗି ପୁରା ଭାରତରେ ଗଲି ଗଲି ନୁ ଗାଁ ନୁ ନେଇକିରି ସମସ୍ତେ ବହୁତ ତାର କଡ଼ା ନିନ୍ଦା କରୁଛନ୍। ଆଉ ଆମର ଆଶା ଅଛେ, ଆମର ବିଶ୍ୱାସ ଅଛେ କି ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ସିଂ ମୋଦି ନରେନ୍ଦ୍ର ଭାଇ ମୋଦି ଆମର ଲାଗି କିଛି କଠୋର ଷ୍ଟେପ୍ ଉଠାବେ, ଯାହାଦ୍ୱାରା କି ଭାରତରେ ଆମର ଭାରତରେ ଆତଙ୍କବାଦୀ ବିଲୁପ୍ତ ହେବା ଆଉ ସର୍ଜିକାଲ ଷ୍ଟ୍ରାଇକ୍ ନୁ ବି ଆମେ ଆହୁରି ବଡ଼ ଷ୍ଟେପ୍ ଉଠାବେ ବୋଲି ଆମେ ଗୋଟେ ଆଶା କରୁଛୁ। ସେଥିର୍ଲାଗି ଆମର ପୁରା ୟୁଥ୍ ସମସ୍ତେ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ ଆମେ ସପୋର୍ଟ କରୁଛୁ ଆଉ ସପୋର୍ଟ କରୁଥିମୁ। ଯେନ୍ ଶହୀଦ କରିଦେଇଛନ୍ 40 ଜଣଙ୍କୁ ସେମାନଙ୍କର ଉପଯୁକ୍ତ ବଦଲା ନେବାର ଦରକାର ହେ। ମୁଁ ଗୋଟେ ଯବାନର ବାପା ହିସାବରେ କହୁଛେ, ଆମେମାନେ ଯବାନମାନଙ୍କୁ ପଠାଉଛୁ ଦେଶ ଲାଗି ଉତ୍ସର୍ଗୀକୃତ ହେବାର ଲାଗି, ଆଉ ସେ ଉତ୍ସର୍ଗୀକୃତ ହେବାର ଲାଗି ଆମେମାନେ ଭାଗ୍ୟବାନ ଆଉ। କିନ୍ତୁ ଇ ପ୍ରକାର ଯୁଦ୍ଧରେ ଲଢ଼ିକିରି ସେମାନେ ଆମର ଯବାନମାନଙ୍କର ଉପରେ ବଦଲା ନେଲେ ସେଟା ଗୋଟେ ଖୁସିର ଖବର, କିନ୍ତୁ ପଛ ସାଇଡ଼ରୁ ଯେନ୍ ଆକ୍ରମଣ କରିକିରି ଯେନ୍ ଆତ୍ମଘାତୀ ହମଲା କରୁଛନ୍ ସେଟା ବହୁତ ନିନ୍ଦନୀୟ ହେ। ଆଉ ସେଥିର୍ଲାଗି ଆମେ ସମସ୍ତ ଜନତା, ଭାରତର ସମସ୍ତ ଜନତା ତାକେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଆଉ ଆମର ସୈନିକମାନଙ୍କର ଆତ୍ମାର ଶାନ୍ତି କାମନା କରିକିରି ସେମାନଙ୍କର ଆତ୍ମାର ଶାନ୍ତି ପାଇଁକି ତାଙ୍କର ଉପରେ ପାକିସ୍ତାନ ଉପରେ ଗୋଟେ ଜୋରଦାର ହମଲା ହେବାର କଥା, ଯାହାକି ସେ ଗୋଟେ ସବୁଦିନ ଲାଗି ଗୋଟେ ସବକ ପାଇକିରି ରହିବା। ଚିପିଲମାରେ ଆଜି
ଇମ୍ରାନ ଖାନ, ସେ ହାରାମି ମସୁଦ ଅଜହର ଇତାକର ଆମେ ଏବେ ଦା ସଂସ୍କାର କରିଛୁ। ଆଉ ବହୁତ ଜଲ୍ଦି ପାକିସ୍ତାନର ପତନ ଷ୍ଟାର୍ଟ ହେବା ବୋଲି ଆମେ ଭାବୁଛୁ। ଅଲରେଡି ଆମର ପିଏମ୍ ବହୁତ ଷ୍ଟେପ୍ ନେଇଗଲେନ ବି, ଆର୍ ଆଗକେ ବି ବହୁତ ଷ୍ଟେପ୍ ନେବେ। ଆର୍ ଇନୁ ଆଜିଠୁ ଆମେ ଜଣାଯାଉଛି ଯେ ପାକିସ୍ତାନର ପତନଟା ଆରମ୍ଭ ହେଇଗଲାନ। ଆଜି ଦେଖୁନ୍ ଏତ୍କି ବହୁତ ଜନସମାଗମ, ଚିପିଲମାର ସବୁ ଗ୍ରାମବାସୀ, ପାଖରାଖର ସବୁ ଗ୍ରାମବାସୀ ଇନ ଏକଜୁଟ ହେଇଛୁ। ସମସ୍ତେ ଆମେ ପିଏମ୍କୁ ମେସେଜ ଦଉଛୁ ଯେ ସାନ ରୁ ବଡ଼ ସବୁ ପାର୍ଟିର ଲୋକ ସମସ୍ତେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ଛିଡ଼ା ହେଇଛୁ। ସେ ଯାହା ବି ଷ୍ଟେପ୍ ନେବେ ଆମେ ଖୁସିରେ ସେଟାକି ସ୍ୱୀକାର କରୁଛୁ, ଜୋରଦାର ଷ୍ଟେପ୍ ନେବେ ବୋଲି ଆମର ଆଶା ଅଛେ। ଆର୍ ବହୁତ ଜଲ୍ଦି ଆମେ ଦେଖମା ପାକିସ୍ତାନର ବହୁତ ବଡ଼ ହାମଲା ପାକିସ୍ତାନରେ। ବହୁତ ସମସ୍ତଙ୍କର ତ ଇଚ୍ଛା ଅଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ ଲେଖା ହଉ, କିନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ଟା ଓନ୍ଲି ଖାଲି ସମାଧାନ ନୁହେଁ। ଆମେ ଚାହୁଁଛୁ ତାଙ୍କର ଅର୍ଥନୀତି ହଉ, ତାଙ୍କର ସମଝୋତା ହଉ, ତାଙ୍କର ସବୁ କିଛି ତାଙ୍କର ନୁ କ୍ଷୁର୍ଣ୍ଣ କରବାର ଲାଗି ଆମେ ଚାହୁଁଛୁ। ପାକିସ୍ତାନ ଗୋଟେ ବିଚ୍ଛିନ୍ନ ହେଇଯାଉ, ଛାରଖାର ହେଇଯାଉ, ଯାହା ବି ଆମର ଇନୁ ଇମ୍ପୋର୍ଟ ହଉଛେ ସବୁ ବନ୍ଦ ହଉ, ତାଙ୍କୁ କିଛି ଦରକାର ଆମକୁ। ଗୋଟେ ବି ପାକିସ୍ତାନୀ ଆକ୍ଟର ଆମର ଦେଶ ଦରକାର ନାଇଁନ, ଗୋଟେ ବି ପାକିସ୍ତାନୀ କ୍ରିକେଟର ଦରକାର ନାଇଁନ, ଭାଷ୍ୟକାର ଦରକାର ନାଇଁନ, ସଙ୍ଗୀତଜ୍ଞ ଦରକାର ନାଇଁନ, ଆମକୁ କିଛି ବି ପାକିସ୍ତାନ ଗୋଟେ ବି ଦେଖବା ଲାଗି ମ୍ୟାଚ୍। ଆଉ ଇନୁ ମୁଇଁ ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରମି, କାଶ୍ମୀରର ଯେନ୍ ନେତାମାନେ କି ଆମର ଦେଶର ଯେନ୍ ନେତାମାନେ ବି ଯଦି ସପୋର୍ଟ ନାଇଁ କରବା କି ଦେଶଦ୍ରୋହୀ ବିରୋଧୀ ନାରା ଦଉଛନ୍, ପହିଲା ତ ଆର୍ମି ଯବାନ ମାନଙ୍କୁ ତାଙ୍କର ସିକ୍ୟୁରିଟି ତୁ ନାଇଁ ଲଗନ୍, ପହିଲା ସେଠି ଖର୍ଚ୍ଚା ନାଇଁ କରାଯାଉ। ଆମର ଆର୍ମି ମାନେ ତାଙ୍କ ମେହବୁବା ମୁକ୍ତି ହଉ କି ଯିଏ ବି ହଉ, ତାଙ୍କର ସିକ୍ୟୁରିଟି ପହିଲା ଅଲଗା କରାଯାଉ, ଆର୍ ସେମାନଙ୍କୁ ବିନା ସିକ୍ୟୁରିଟି ଛାଡ଼ି ଦିଆଯାଉ, ସେମାନେ ତାଙ୍କର ହିଁ ମରିଯିବେ ସେମାନେ। ଆଉ ଏମାନଙ୍କର ପିଛା ଦି ବିଲକୁଲ ଖର୍ଚ୍ଚା ନାଇଁ କରାଯାଉ, 370 ଧାରାକେ ଉଚ୍ଛେଦ କରାଯାଉ, ଏଟା ଆମର ଦାବି ହେ। ଆର୍ ପିଏମ୍ ସାର୍ ଆମେ ଆପଣଙ୍କ ସାଙ୍ଗେ ଅଛୁ, ଆପଣ ଯେନ୍ଟା ବି ଷ୍ଟେପ୍ ନେବେ ଜୋରଦାର ଷ୍ଟେପ୍ ନେବେ ବୋଲି ଆମର ଭରସା ଅଛେ। ଭାରତ ମାତା କେ ଭାରତ ମାତା କେ ଭାରତ ମାତା କେ 45 ଜଣଙ୍କୁ ମାରିଦେବାଟା ଗୋଟେ ଦିନ ବହୁତ ବଡ଼ ମାନେ ତାକେ ସେଟା ଭାବିବି ଚିନ୍ତାଧାରା ବି ନାଇଁ ନ, ଗୋଟେ ଲୋକ ଆସିକରି 45 ଜଣଙ୍କୁ ମାରିଦେବାଟା ସେଟା କେହି ଭାବି ବି ନାଇଁ ପାର। ଯଦି ଆମେ ତାଙ୍କର ଲାଗି କିଛି ନାଇଁ କର୍ମା, ଜଣେ କି ଛାଡ଼ିଦେମା, ପୁରା ଟୋଟାଲ ପାକିସ୍ତାନକେ ବରବାଦ କରିଦେବାର କଥା ଆମର ୟଙ୍ଗ ୟୁଥ ହିସାବରେ। ଏବେ 45 ଜଣଙ୍କୁ ମାରିଦେଲେ କାଲି ବାହାର କରୁନ୍ 45 lakh ପୋଷ୍ଟ, ଆମେ ସବୁ ୟଙ୍ଗ ୟୁଥ ପିଲା 45 lakh ପୋଷ୍ଟ କାଣ 45 crore ପୋଷ୍ଟ ଆଲବାର ବି ଚାହୁଁଛୁ। 45 ପୋଷ୍ଟ ଲାଗି 45 lakh ପିଲା ପକାବା ଲାଗି ରେଡି ଅଛୁ, ବହୁତ ବଡ କଥା, 40 crore ବି ପକେଇ ଦମୁ ସାର। ଆଉ ସାର୍ ଆମେ ବହୁତ ଦୁଃଖ ଫିଲ୍ କରୁଛୁ, ଏବେ ମୋହନ ଭଗବତ ସାର୍ ଯେନ୍ କି ଆମର RSS ର ଇଡାନ, ସେ ସାର୍ କହିଲେ କି ଆମେ ତାର ମାନେ ଆମେ ଇଣ୍ଡିଆନ ଲୋକ ମାନଙ୍କର ହିଁ ଆମର ଦେଶରେ ହିଁ ଦେଶଦ୍ରୋହୀ ଅଛନ୍, ନହେଲେ କେନ୍ତା ଜାଣିବେ ସେମାନେ ଜାମ୍ମୁ କାଶ୍ମୀରରୁ ଆଉଛେ ଗାଡ଼ି ତ ସେମାନେ ଜାଣି ନାଇଁ ପାରନ୍। ଆମର ସେ ଦେଶଦ୍ରୋହୀ ମାନଙ୍କୁ ଫାଷ୍ଟ ମାରବାର କଥା, ଆମେ କେନ୍ ସିଙ୍ଗରଟେ ଗାଇଦେଲା ସିଙ୍ଗର ଆମେ ଖୁସି ହେଇଯାଉଛୁ, କିନ୍ତୁ କେନ୍ ଇଣ୍ଡିଆନ ଆର୍ମିଟେ ରାସ୍ତାରେ ଚାଲିକରି ଯାଉଛୁ ଆମେ ତାଙ୍କୁ କେବେ ରେସ୍ପେକ୍ଟ ନାଇଁ ଦେବା। ଫାଷ୍ଟ କଥା ଆମେ ତାହାକେ ରେସ୍ପେକ୍ଟ ଦେବାର କଥା, ଯେହେତୁ ସେ ଆମର ଦେଶରେ ଠିଆ ହଉଛୁ, ମାଟିଛି ତ ଆମର ଦେଶରେ ହିଁ ଆମର ଦେଶଦ୍ରୋହୀ ଗୁଡ଼ାକ ଅଛନ୍। ଆଉ ସେମାନଙ୍କୁ ବଞ୍ଚାବାର ଲାଗି ଯେନ୍ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ଗୁଡ଼ାକ ଆସନ୍ ଟେରୋରିଷ୍ଟ ମାନଙ୍କୁ ବଞ୍ଚାବା ଲାଗି, କାଲକେ 14 ମାରି ଦେଇଛନ୍ 45 ଲୋକ, ତାଙ୍କର ପଛରେ ଦେଖି ଠିଆ ନାଇଁ ହେଲା, କେତେବେଳେ କହେସନ୍ ଯେତେବେଳେ ତାହାକୁ ଆମେ ପେଲେଟ୍ ଗନ୍ ମାରସୁ, ସେମାନେ ପଥର ମାରୁଥିସନ୍ ଆମର ଆର୍ମି ବାଲକୁ, ବୋଲେ ସେମାନଙ୍କୁ ପେଲେଟ୍ ଗନ୍ତି ମାରସୁ ଯେ ସେ ହ୍ୟୁମାନ ରାଇଟ୍ ଆକ୍ଟିଭିଷ୍ଟ ଗୁଡ଼ାକ ସେତକି ଲାଗାଡ଼ିକି ଆସିକିରି କହେସନ୍ ଯେ ଇମାନଙ୍କୁ କାହିଁଲେ ମରାଯାଉଛି, ସେମାନେ ଆମର ଦେଶ ନାଗରିକ, ଯଦି ସେମାନେ ଆମର ଦେଶ ଲାଗି କିଛି ତାଙ୍କର ମନେ ଭାବ ପ୍ରେମ ଚିତା ବୋଲେ ଏଇ ଜିନିଷ ଗୁଡ଼ାକ କରିପାରିଥିବେ, କେବେ ବି ନାଇଁ କରିବେ। ଆମ ଦେଶରେ ଏଇ ଗଦା